କୋମାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ଦୀର୍ଘଦିନ ଚେୟାରମ୍ୟାନ ପଦ ଖାଲି ପଡ଼ିବା ପରେ ରାଜ୍ୟ ସରକାର ଗତ 25 ଡିସେମ୍ବର 2020 ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ WDC ର ଅଧ୍ୟକ୍ଷ ନିଯୁକ୍ତ କଲେ। କିନ୍ତୁ ଏବେ ବି କାଉନସିଲର 26 ପଦରୁ 22 ସଭ୍ୟ ପଦ ଖାଲି ପଡ଼ିଛି। ଏ ଦିଗରେ ଧ୍ୟାନ ଦିଆଯାଉନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ପଶ୍ଚିମ ଓଡ଼ିଶାର 10 ଜିଲ୍ଲା ସହ 8 ସବ୍ ଡିଭିଜନ ସାମିଲ ରହିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଇନ ଅନୁସାରେ ଏହାର ମୁଖ୍ୟାଳୟ ଏହି ଅଞ୍ଚଳରେ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇପାରିନାହିଁ। ପରିଷଦରେ ଥିବା 2 ଲୋକସଭା ସାଂସଦ ଓ 11 ବିଧାୟକଙ୍କୁ ପରିଷଦକୁ ପଠାଇବାର ନିୟମ ରହିଛି, କିନ୍ତୁ ତାହା କରାଯାଉନାହିଁ। ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା କିଭଳି ସମକକ୍ଷ ହୋଇପାରିବ ସେଥିପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆକ୍ଟ ଆସିଥିଲା। ନିର୍ବାଚିତ ଲୋକପ୍ରତିନିଧି ସେଥିରେ ସଦସ୍ୟ ନଥିବା ବେଳେ ଆକ୍ଟର ଉଦ୍ଦେଶ୍ୟ କିଭଳି ଫଳପ୍ରଦ ହେବ ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ। ଅନ୍ୟପଟେ ଏ ହେଉଛି ଝାରସୁଗୁଡ଼ା ଜିଲ୍ଲା ଲକ୍ଷ୍ମଣପୁର ବ୍ଲକ ଅନ୍ତର୍ଗତ ଡୁମେଟ୍ଡିପା ଗାଁର କଲ୍ୟାଣ ମଣ୍ଡପ ପ୍ରକଳ୍ପ। 2014-15 ଆର୍ଥିକ ବର୍ଷରେ WDC ପକ୍ଷରୁ 5 ଲକ୍ଷ ଦିଆଯାଇଥିବା ବେଳେ ଏବେ ଅତିରିକ୍ତ ଟଙ୍କା ମଞ୍ଜୁର ନ ହେବାରୁ ଦୀର୍ଘ ଦିନ ହେଲା ପ୍ରକଳ୍ପ କାମ ଅଧପନ୍ତରିଆ ଅବସ୍ଥାରେ ପଡ଼ି ରହିଛି। ସେ 2000 ଯେଉଁ WDC ଆକ୍ଟ ଯେଉଁ 2000 ହେଲା, 20 ହେଇଗଲାଣି, ଆଜି ପର୍ଯ୍ୟନ୍ତ ସେ ପେପରଟା ତିଆରି ହେଇନି କିମ୍ବା ନୋଟିଫିକେସନ୍ ହେଇନି ଯେ ସେ କାଉନସିଲରେ କେଉଁ ପଟେ କେଉଁ ଜାଗାରେ ସେ ହେଡ଼କ୍ୱାର୍ଟରଟା ହେବ। ଆଉ ସେ ଷ୍ଟାଚ୍ୟୁଟରିଲି ଯେଉଁ MP MLA ବି ନୋମିନେଟ୍ ହେବା କଥା ସେଇଟା ବି ହେଉନାହାନ୍ତି। ଏଇଟାକୁ ଦେଖିକି ଯଦି 20 ଲାଗିଲା ତାକୁ ହେଡ଼କ୍ୱାର୍ଟର ଫିକ୍ସଅପ୍ କରିବା ପାଇଁ, ଯେବେ ହେବ ହେଡ଼କ୍ୱାର୍ଟର ଫିକ୍ସଅପ୍ ଡିକ୍ଲେୟାର ହେବ ତାପରେ ତିଆରି କରିବା ପାଇଁ ମିନିମମ୍ 200 ବର୍ଷ 150-200 ବର୍ଷ ଲାଗିପାରେ। ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚର୍ଟା ବି ହେଉ, ପ୍ରକଳ୍ପ ଗୁଡ଼ାକ ବି ଠିକ୍ ସାଇଟ୍ ସିଲେକ୍ସନ୍ ହେଉ, ପ୍ରପର୍ ଚ୍ୟାନେଲ୍ରେ ହେଉ, ଏବଂ ତାକୁ ଠିକ୍ କାର୍ଯ୍ୟକାରୀ ବି ହେଉ ଟାଇମ୍ଲି। WDC ଯେନ୍ ଉଦ୍ଦେଶ୍ୟ ଲାଗି ବନା ହେଇଥିଲା କି ପଛୁଆ ଅଞ୍ଚଳର ମାନେ ଯେନ୍ ବିକାଶର କାମଟା କର୍ମା, ଜଲ୍ଦି କାମଟା ସରିଲେ ସେ ପଛୁଆ ଅଞ୍ଚଳ ବିକାଶରେ ହେଇପାର୍ବା, ସେ ଜିନିଷ୍କେ ଯେନ୍ ମାନେ ହେବାର କଥା ସେ ଉଦ୍ଦେଶ୍ୟ ଫୁଲଫିଲ୍ ନାହିଁ। ବର୍ତ୍ତମାନ ବ୍ୟବସ୍ଥାରେ ବି ଯେଉଁ ଅଛି ଯେ ଅଞ୍ଚଳର ଜନପ୍ରତିନିଧିମାନେ ସେଥିରେ ସଭ୍ୟ ରହିବେ, ସେଟା ବି ମଧ୍ୟ ବର୍ଷ ବର୍ଷ ହେଲା ସରକାର କରୁନାହାନ୍ତି। 1999-2000 WDC ର ବଜେଟ 3 କୋଟି ଥିବାବେଳେ ଏହା ଏବେ 100 କୋଟିକୁ ବୃଦ୍ଧି ପାଇଛି। 2021-22 ଆର୍ଥିକ ବର୍ଷରେ ଏହା 200 କୋଟିକୁ ବୃଦ୍ଧି ପାଇଛି। 21 ବର୍ଷ ହେଲା ଗଠନ ହେଲାଣି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, କିନ୍ତୁ କିଛି ଭିଜନ ନାହିଁ କି ମିଶନ ନାହିଁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଲଟିଛି ସରକାରୀ ଦଳ କର୍ମୀଙ୍କ ଥଇଥାନ କେନ୍ଦ୍ର। ଏବେ ଏହା ବାଦେ ଆଗକୁ ଯାଇଛି, ପ୍ରଶାସନିକ ଅଫିସରଙ୍କ ଥଇଥାନ କେନ୍ଦ୍ର ପାଲଟିଛି। WDC ମୁଖ୍ୟାଳୟ ତୁରନ୍ତ କେଉଁଠି ଖୋଲିବ ସେ ନେଇ ରାଜ୍ୟ ସରକାର ଘୋଷଣା କରନ୍ତୁ। ଭୋଟ୍ ରାଜନୀତିର ଉପରକୁ ଯାଇ ପଶ୍ଚିମ ଓଡ଼ିଶା ଜିଲ୍ଲାଗୁଡ଼ିକରେ ସର୍ବାଧିକ ଅର୍ଥନୈତିକ ସମ୍ଭାବନା ଥିବା କ୍ଷେତ୍ରରେ ଆବଶ୍ୟକ ଭିତ୍ତିଭୂମି ସୁବିଧା ସୃଷ୍ଟି କରିବା ଲାଗି ଯୋଜନା କରାଯାଉ ବୋଲି BJP ଓ କଂଗ୍ରେସ ଦାବି କରିଛନ୍ତି। ସବୁଠୁ ବଡ଼ ବିଡ଼ମ୍ବନା ହେଲା ବର୍ଷକୁ WDC କାଉନସିଲ୍ର 3 ବୈଠକ ହେବାର ନିୟମ ଥିବାବେଳେ ଏହାର ବ୍ୟତିକ୍ରମ ଘଟୁଛି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ। ଗୋଟେ ରିଷ୍ଟ୍ରକ୍ଚରିଂଟା WDC ର ଚାଲିଛି, ତ ଯେନ୍ ଆପଣ କହୁଛନ୍ କି ପଶ୍ଚିମ ଓଡ଼ିଶାର MLA ଯେନ୍ତାକି ଆମର 11 ଜିଲ୍ଲାର 36 MLA ଏବଂ 2 ସାଂସଦ ମେମ୍ବର ଏକ୍ସପର୍ଟ ମେମ୍ବର ରହିବାର କଥା 21, ସେଟା ବି ଆମେ ମୁଖ୍ୟମନ୍ତ୍ରୀକୁ କହିଛୁ। ଆଉ ଖୁବ୍ ଶୀଘ୍ର ଆପଣଙ୍କର ଯାହା ଖାଲି ପଡ଼ି ରହିଥିବା ଭ୍ୟାକେନ୍ସିଟା ପୂର୍ଣ୍ଣ କରିବେ। ହେଡ଼କ୍ୱାର୍ଟର ପଶ୍ଚିମ ଓଡ଼ିଶାରେ କରାଯାଉ, MLA ଆଉ MP ମାନେ ଯେନ୍ ମେମ୍ବର ରହିବାର କଥା ନିୟମରେ ବାଧ୍ୟ, ସେଟା ବହୁତ ବର୍ଷ ହେଲା MLA MP ନାଇଁ, ଆଜି ସେ କେସ୍ ଡିସ୍ପୋଜଲ୍ ହେଇଗଲା ଏବଂ ଡାଇରେକ୍ସନ୍ ଦିଆଗଲା ନଭେମ୍ବର ସୁଦ୍ଧା ସରକାରକେ ଇତାର ଉପରେ ପଦକ୍ଷେପ ନିଅ, ଏବଂ ଯଦି ପଦକ୍ଷେପ ନାଇଁ ନେବେ ତାହେଲେ ଫେରକା ହାଇକୋର୍ଟକେ ଆସ ବୋଲି କୁହାଯାଇଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଞ୍ଚଳରେ ହିଁ ପଶ୍ଚିମ ଓଡ଼ିଶାରେ ହିଁ ଅତି ଶୀଘ୍ର କାର୍ଯ୍ୟାଳୟ ଗଠନ କରାଯାଉ ଆଉ ଆମର କାଉନସିଲ୍ ଗଠନ କରାଯାଉ, ଏହାକୁ ଆମର ଦାବି କରୁ। ରାଜ୍ୟ ସରକାରଙ୍କ ଉଦାସୀନତା ଯୋଗୁଁ ଦିଗହରା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ପଶ୍ଚିମ ଓଡ଼ିଶାବାସୀଙ୍କ ସ୍ୱପ୍ନ ଧୂଳିସାତ। କେବେ ପୂର୍ଣ୍ଣାଙ୍ଗ ପରିଷଦ ଗଠନ ହେବ, ଖାଲି ଥିବା ସଭ୍ୟ ପଦଗୁଡ଼ିକ କେବେ ପୂରଣ ହେବ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟାଳୟ କେବେ ଖୋଲିବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।